ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନବର୍ଦ୍ଧକ ଜିନିଷ ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଦରିଦ୍ରତାର ଘଟିଲା ଅନ୍ତ। ଆସନ୍ତାକାଲି ସକାଳ ଠାରୁ ଏହି ରାଶିମାନଙ୍କର ଉପରେ ଧନର ବର୍ଷା କରିବେ ମାତା ଲକ୍ଷ୍ମୀ। ହଁ ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମନୁଷ୍ୟର ଜୀବନରେ ଉତ୍ଥାନ ପତନର କାର୍ଯ୍ୟକ୍ରମ ଲାଗି ରହିଥାଏ। କେବେ କେବେ ମଧ୍ୟ ବ୍ୟକ୍ତିର ଜୀବନରେ ଅନେକ ମାତ୍ରାରେ ଖୁସି ଆସିଥାଏ, ତ କେବେ କେବେ ସମସ୍ୟାର ଦିନ ଦେଖିବାକୁ ପଡ଼ିଥାଏ। କିନ୍ତୁ ଯେଉଁ ଉତ୍ଥାନ ପତନ ବ୍ୟକ୍ତିଙ୍କର ଜୀବନରେ ଆସିଥାଏ, ତାହାର ପଛରେ ଗ୍ରହମାନଙ୍କର ଚଳନକୁ ମୁଖ୍ୟ କାରଣ ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁବେଳେ ଗ୍ରହମାନଙ୍କର ସ୍ଥିତିରେ କିଛି ନା କିଛି ପରିବର୍ତ୍ତନ ଲାଗି ରହିଥାଏ, ଯାହାଫଳରେ ସବୁ 12 ରାଶିମାନଙ୍କର ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିଥାଏ। ଯେତେବେଳେ ଗ୍ରହମାନଙ୍କର ସ୍ଥିତି କିଛି ରାଶିମାନଙ୍କର ପାଇଁ ଭଲ ହୋଇଥାଏ, ତେବେ ସେହି ରାଶିମାନଙ୍କୁ ତାହାର ଭଲ ଫଳ ପ୍ରାପ୍ତ ହୋଇଥାଏ। ଏବଂ ଆଉ ଯଦି ଗ୍ରହମାନଙ୍କର ସ୍ଥିତି ଖରାପ ହୋଇଥାଏ, ତେବେ ଫଳସ୍ୱରୂପ ବ୍ୟକ୍ତିଙ୍କୁ ଅଶୁଭ ଫଳର ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି ଯେ ଆସନ୍ତାକାଲି ଗୁରୁବାର ଅଟେ ଏବଂ ଦର୍ଶକ ବନ୍ଧୁ, ଏହି ଦିନ ମଙ୍ଗଳ ଗ୍ରହର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ମଙ୍ଗଳ ଗ୍ରହ ବିଛା ରାଶିରୁ ଧନୁ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଦିନ ଠାରୁ ମାତା ଲକ୍ଷ୍ମୀ କିଛି ରାଶିମାନଙ୍କର ଉପରେ ଖୁସିପୂର୍ଣ୍ଣ ରହିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ସମୟ ଡେରି ନକରି ଆମେ ଆପଣଙ୍କୁ କହିବୁ ଯେ ସେହି ରାଶିଗୁଡ଼ିକ କ'ଣ କ'ଣ ଅଟେ ଏବଂ ଏମାନଙ୍କୁ କ'ଣ ସବୁ ଲାଭ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଏହି ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କର ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମ ରାଶିଟି ହେଉଛି ସିଂହ ରାଶି। କହି ରଖୁଛୁ ଯେ ଆପଣଙ୍କୁ କଠିନରୁ କଠିନ କାର୍ଯ୍ୟରେ ବି ମଧ୍ୟ ସଫଳତା ମିଳିବାକୁ ଯାଉଛି। ଆପଣଙ୍କର ଆୟରେ ବୃଦ୍ଧି ହୋଇପାରେ, ବେରୋଜଗାର ଲୋକମାନଙ୍କୁ ରୋଜଗାର ପ୍ରାପ୍ତ ହେବ, ନୂଆ କାର୍ଯ୍ୟରେ ଶୁଭାରମ୍ଭ ଆପଣ କରିବେ, ଅବିବାହିତ ଲୋକଙ୍କୁ ବିବାହର ପ୍ରସ୍ତାବ ମିଳିବ, ବୌଦ୍ଧିକ ବିଚାରର ଅନୁଭବ ଆପଣ କରିପାରିବେ, ପରିବାର ତରଫରୁ ଆପଣଙ୍କୁ ସମସ୍ତଙ୍କର ଭରପୁର ସହଯୋଗ ଏବଂ ସମର୍ଥନ ପ୍ରାପ୍ତ ହେବ, ଜୀବନସାଥୀ ଆପଣଙ୍କର ଉପରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ରହିବେ, ସାମାଜିକ କାର୍ଯ୍ୟରେ ଇଚ୍ଛା ଆପଣଙ୍କର ବଢ଼ିବ ଏବଂ ଧନର ଜବରଦସ୍ତ ଯୋଗ ଆପଣଙ୍କର ପାଇଁ ମାତା ଲକ୍ଷ୍ମୀ ନେଇ ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ମେଷ ରାଶି। କହିଦେଉଛି ଯେ ନିଜର ଏବଂ ବ୍ୟବସାୟିକ ମାମଲାରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ସଫଳତା ପ୍ରାପ୍ତ କରିବା ପରେ ବ୍ୟବସାୟରେ ଆପଣଙ୍କର ବୃଦ୍ଧି ହେବ। ଶିକ୍ଷା କ୍ଷେତ୍ରରେ ଅନେକ ଅବସର ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ଆର୍ଥିକ ସ୍ଥିତି ମାତା ଲକ୍ଷ୍ମୀଙ୍କର କୃପାରୁ ମଜବୁତ ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କର ଖୁସିପୂର୍ଣ୍ଣ ହୋଇ ଉଠିବ। ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି କୁମ୍ଭ ରାଶି। କହି ରଖୁଛୁ ଯେ ଆଗାମୀ ସମୟରେ ଜୀବନସାଥୀଙ୍କର ସହିତ ଆପଣ ଭଲ ସମୟ ବ୍ୟତୀତ କରିବେ। ଜୀବନସାଥୀଙ୍କର ସହିତ ରୋମାନ୍ସ ହେବାର ସମ୍ଭାବନା ରହିଛି। ନୂଆ ଯାନବାହନ କିଣିବାର ଯୋଗ ବନୁଛି। ଆପଣଙ୍କର ମଧୁର ବାଣୀ ଫଳରେ ଆପଣଙ୍କର ସବୁ କାର୍ଯ୍ୟ ସଫଳତାପୂର୍ବକ ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ କରାଯାଇଥିବା ପରିବର୍ତ୍ତନ ଆପଣଙ୍କର ପାଇଁ ବହୁତ ଅଧିକ ଲାଭଦାୟକ ସାବ୍ୟସ୍ତ ହେବ। ସବୁ କ୍ଷେତ୍ରରେ ଭାବିଚିନ୍ତି ପାଦ ରଖିବାର ଆପଣଙ୍କୁ ଆବଶ୍ୟକତା ରହିଛି। ଆପଣଙ୍କର ମଧୁର ବ୍ୟବହାର ଲୋକମାନଙ୍କର ହୃଦୟକୁ ଜିତି ନେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ କମେଣ୍ଟ ବକ୍ସରେ ସଚ୍ଚା ହୃଦୟରୁ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥୀମାନଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।